ସମ୍ବଲପୁରରେ ଧାନ ବିକ୍ରି ପ୍ରାପ୍ୟ ନ ପାଇ ବାପ ପୁଅଙ୍କ ମୃତ୍ୟୁ ଘଟଣା ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଯୋଗାଣ ବିଭାଗର ଅବହେଳା ପାଇଁ ଅଡୁଆରେ ରାଜ୍ୟ ସରକାର ପୂର୍ବରୁ ଏନ୍ଏଚ୍ଆର୍ସି ମଧ୍ୟ କରିଥିଲେ ହସ୍ତକ୍ଷେପ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଅଣଦେଖା କରାଯାଉଥିବାର କଲେ ଅଭିଯୋଗ ପରିଚାଳନା କମିଟିର ବୈଠକ କିମ୍ବା କୌଣସି ନିଷ୍ପତ୍ତିରେ ସାମିଲ କରୁନଥିବା ନେଇ କ୍ଷୋଭ ପ୍ରକାଶ କଲେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ରାତି ପାଇଲେ ମହାପ୍ରଭୁଙ୍କ ସବୁଠୁ ବଡ଼ ଯାତ୍ରା କାଲି ବଡ଼ଦାଣ୍ଡକୁ ଓହ୍ଲାଇବେ କଳା ଠାକୁର ଆଜ୍ଞାମାଳ ପାଇବା ପରେ ସିଂହଦ୍ୱାର ଅଭିମୁଖେ ଫେରିବ ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍ ରେକର୍ଡ 65 ଜଣଙ୍କ ଜୀବନ ନେଲା ଭାଇରସ 24 ଘଣ୍ଟାରେ 2282 ପଜିଟିଭ ଖୋର୍ଦ୍ଧାରୁ ସର୍ବାଧିକ 592 ଆକ୍ରାନ୍ତ ଓ 14 ମୃତ୍ୟୁ କୋରାପୁଟରେ ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ 2 ମୃତ 5 ଆହତ 2 ଭାଇଙ୍କ ଭିତରେ ଗଣ୍ଡଗୋଳ ନେଲା ଉଗ୍ରରୂପ ଆହତ ଦଶମନ୍ତପୁର ମେଡିକାଲରେ ଭର୍ତ୍ତି ମନରେଗା ବୃକ୍ଷରୋପଣରେ ସାମିଲ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ ସମ୍ବଲପୁର କେଶାପାଲି ଗାଁରୁ ଘୋଟାଲାର ଅଭିଯୋଗ ବଲାଙ୍ଗୀର ଉପରଝର ପଞ୍ଚାୟତରେ ବି ଗଛ ଲଗାଇବା ନାଁରେ 15 ଲକ୍ଷରୁ ଅଧିକ ଟଙ୍କା ଚଳୁ ଏବଂ ଖୋଲିଲା ହୀରାକୁଦ ଜଳଭଣ୍ଡାର 2 ଗେଟ୍ ନିଷ୍କାସିତ ହେଲା ବର୍ଷର ପ୍ରଥମ ବନ୍ୟା ଜଳ ଜଳସ୍ତର ବୃଦ୍ଧି ପାଉଥିବାରୁ ନିଷ୍ପତ୍ତି ତଳମୁଣ୍ଡରେ 12 ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି